ନମସ୍କାର, ୱେଲକମ୍ ଟୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲ। ଆଜି ଆମେ ପଢିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 3 ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ତାହେଲେ ଆମେ କ'ଣ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ କ'ଣ ବୃତ୍ତ ବିଷୟରେ ଜାଣିଲେ, ବୃତ୍ତର କ'ଣ ବୃତ୍ତର ଏଇଟା ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ, ଏଇଟା ହଉଛି ବ୍ୟାସ ବିଷୟରେ ଜାଣିଲେ, ଏଇଟା ହଉଛି କ'ଣ କେନ୍ଦ୍ରବିନ୍ଦୁ ବିଷୟରେ ଜାଣିଲେ। ତାହେଲେ ଆଜି ଆମେ କ'ଣ ବୃତ୍ତ କେମିତି ଅଙ୍କନ କରାଯାଏ ତାହା ବିଷୟରେ ଜାଣିବା ହେଲା। ତାହେଲେ ଆମେ ଆମେ ଖାତାରେ କରିବା। ଏବେ ତାହେଲେ ଆମେ ବୃତ୍ତକୁ କେମିତି ଅଙ୍କନ କରାଯାଏ ତାହା ବିଷୟରେ ଜାଣିବା ହେଲା। ଆମେ ପ୍ରଥମେ ନେବା କମ୍ପାସ ହେଲା, ତୁମ ଯନ୍ତି ବାକ୍ସରେ ଥିବ ନିହାତି କମ୍ପାସ। ତାପରେ କ'ଣ ନେବା ପେନସିଲ ହେଲା, ପେନସିଲ ପରେ ଏଇଟା କ'ଣ ନେବା ସ୍କେଲ ହେଲା। ଏବେ ଆମେ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକୁ ଅଙ୍କନ କରିବା ହେଲା। ପ୍ରଥମେ ଆମେ ସ୍କେଲ ସାହାଯ୍ୟରେ 2 ସେଣ୍ଟିମିଟରକୁ ମାପିବା। କମ୍ପାସକୁ ଆମେ 2 ସେଣ୍ଟିମିଟର ଯେମିତି ହେବ ସେମିତି ମେଲା କରିବା। ଦେଖ ଏଇଟା ହେଲା 2 ସେଣ୍ଟିମିଟର ହେଲା, ଏଇଟାକୁ ଅଙ୍କନ କରିବା ଆମେ। ଦେଖ ମୁଁ ଏଇଠି ଅଙ୍କନ କରୁଛି, ଦେଖ ଏଇଟା ହେଉଛି 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଲା, ଏମିତି ଅଙ୍କନ କରାଯାଏ ହେଲା। ଏଇଟା ତାହେଲେ କ'ଣ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲା କୋଉଟା, କେନ୍ଦ୍ରବିନ୍ଦୁରୁ ଯୋଉଟା ବୃତ୍ତର ଉପରସ୍ଥ କ'ଣ ବିନ୍ଦୁକୁ ଯୋଉଟା ଯୋଗ କରିଛି ସେଇଟା ହେଉଛି ବ୍ୟାସାର୍ଦ୍ଧ, ଆମେ ଜାଣିଛେ ସେଇଟା। ତାହେଲେ କେମିତି 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଅଙ୍କନ କରିବା ସେଇଟା ତୁମେ ଭଲ ଭାବରେ ଜାଣିଲ ହେଲା। ଏବେ ଆମେ ତୁମ ବହିର ଅଭ୍ୟାସ ପ୍ରଶ୍ନକୁ କରିବା ହେଲା। ଦେଖ ତୁମ ବହିରେ 1 ନମ୍ବର ପ୍ରଶ୍ନ ଦିଆଯାଇଛି କ'ଣ, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର 3 ସେଣ୍ଟିମିଟର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଏବେ ତାହେଲେ ଆମେ ବୃତ୍ତକୁ ଅଙ୍କନ କରିବା, 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକୁ ଅଙ୍କନ କରିବା ହେଲା। ବୃତ୍ତ ଅଙ୍କନ ପାଇଁ କ'ଣ ଦରକାର, ପ୍ରଥମେ ଦରକାର କମ୍ପାସ ହେଲା, ତାପରେ ପେନସିଲ, ତାପରେ ସ୍କେଲ ହେଲା। ତୁମ ଯାନ୍ତି ବାକ୍ସରେ ନିହାତି ଇଏ ଥିବ କ'ଣ, କମ୍ପାସ ଥିବ, ପେନସିଲ ଥିବ, ସ୍କେଲ ଥିବ। ଆମେ ତାହେଲେ ବୃତ୍ତକୁ ଅଙ୍କନ କରିବା କେତେ, 2 ସେଣ୍ଟିମିଟର ବ୍ୟାସାର୍ଦ୍ଧର ହେଲା। ପ୍ରଥମେ ଆମେ ସ୍କେଲକୁ 2 ସେଣ୍ଟିମିଟର ମାପି ନେବା, କମ୍ପାସକୁ ମେଲା କରିବା 2 ସେଣ୍ଟିମିଟର ଯେମିତି ହେବ ଏଇଟା ହେଲା 2 ସେଣ୍ଟିମିଟର ହେଲା। ଏହାକୁ ଏମିତି ରଖି ଏମିତି ଅଙ୍କନ କରାଯାଏ ହେଲା। ଏଇଟା ହେଲା 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି କେତେ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତାହେଲେ ତୁମେ ଭଲ ଭାବରେ ଜାଣିଲ। ଏବେ ତୁମ ବହିକୁ ଦେଖ, ଅଭ୍ୟାସ ପ୍ରଶ୍ନକୁ ଦେଖ, 1 ନମ୍ବରକୁ ଦେଖ। 1 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର 3 ସେଣ୍ଟିମିଟର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ତାହେଲେ ଆମେ 2 ସେଣ୍ଟିମିଟର 3 ସେଣ୍ଟିମିଟର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ଅଙ୍କନ କରିବା ହେଲା। ପ୍ରଥମେ ଆମେ ମାପିବା ସ୍କେଲ ସାହାଯ୍ୟରେ, ମେଲା କରିବା କମ୍ପାସକୁ, ଏଇଟା ହେଉଛି 2 ସେଣ୍ଟିମିଟର। ପ୍ରଥମେ ଆମେ 2 ସେଣ୍ଟିମିଟର ଅଙ୍କନ କରିବା, ଦେଖ ଦେଖ ଏଇଟା ଭଲ ଭାବରେ ଦେଖାଯାଉଥିବ, ଏଇଟା ହେଉଛି 2 ସେଣ୍ଟିମିଟର। ତାପରେ ସେଇ କେନ୍ଦ୍ରବିନ୍ଦୁକୁ ନେଇ ଆହୁରି କ'ଣ 3 ସେଣ୍ଟିମିଟର ଅଙ୍କନ କରିବା,
तीन सेंटीमीटर को मेला करिबा, एटा होची तीन सेंटीमीटर। तापरे कौन कही छंती तीन सेंटीमीटर परे आउरी केते से केंद्र बिंदु को नै आउरी गुटे चार सेंटीमीटर अंकन करिबा। गोटिए केंद्र किंतु दुई सेंटीमीटर व्यासार्ध गुटे आ तीन सेंटीमीटर व्यासार्ध गुटे आ गुटे केते चार सेंटीमीटर व्यासार्ध होला। देखो पिला माने एटा होची कोन प्रथम होची एटा होची एटा तो केंद्र बिंदु जानी छ एटा गुटे कोन व्यासार्ध 2 सेंटीमीटर एटा 2 सेंटीमीटर व्यासार्ध तापरे सेई केंद्र को नै आ गुटे व्यासार्ध केते 3 सेंटीमीटर 3 सेंटीमीटर व्यासार्ध एटा होची 3 सेंटीमीटर तापरे आ गुटे केते आ गुटे होची 4 सेंटीमीटर एटा होची 4 सेंटीमीटर। ताहले वृत्त को केमिति अंकन करा जाए भलो भाबरे जानी पारिलो। एटा होची अभ्यास प्रश्न रो 1 नंबर हैला। ताहले एटा वृत्त अंकन पय गोटिए कंपास दरकार, पेंसिल दरकार आ कोनो स्केल दरकार हैला। ताहले तुमे माने वृत्त को केमिति अंकन करा जाए भलो भाबरे बुझि जायथिबो। एबे देखो तुम बही को देखो एबे अभ्यास प्रश्न 1 नंबर आमे कले खाता रे केमिति अंकन करा जाय कले। एबे तुम बही को देखो 2 नंबर प्रश्न करिबा हैला। 2 नंबर प्रश्न रे दिया जाय छी कोन पाखरे तिबा वृत्त एटा होचे गोटिए वृत्त हैला। पाखरे तिबा वृत्त उपरे एपरि भाबे 7 टी बिंदु नियो जेपरी मात्र 2 टी व्यास ओ 7 टी व्यासार्ध अंकन होई पारिबो सही व्यास ओ व्यासार्ध गुडी कर नाम लेखो। ताहले एथि मु कोडापटा रे करि दै छी गुटे एटा होचे गुटे वृत्त एटा होचे केंद्र बिंदु एटा रो नाम देबा क। तापरे कोन कहि छंती प्रश्न रे कहि छंती एई गुटे वृत्त रे एमिति एक 7 टी बिंदु नेबा हैला। सेति मधरु कोन 2 टी व्यास हेबो आ अन्य केते 7 टी हेबो व्यासार्ध। ताहले आमे अंकन करिबा केते 7 टी बिंदु नेबा हैला। मने करो एटा गुटे बिंदु नेली एटा गुटे तापरे एटा गुटे एटा गुटे हैला केते ते 7 टी कहि छंती तापरे एटा 4 टी हे छी एटा गुटे आ गुटे नेबा अपटे गुटे आ गुटे नेबा एटा गुटे आ गुटे नेबा केते टी हैला एटा हैला केते 7 टी व्यासार्ध 7 टी बिंदु हमें नै छै हैला। तापरे हमें 11 टाई नेबा एटा गुटे व्यासार्ध तापरे कोन एटी गुटे बिंदु दै छै हमें एटा गुटे व्यासार्ध तापरे एटा गुटे व्यासार्ध तापरे एटा गुटे व्यासार्ध तापरे एटा गुटे व्यासार्ध तापरे एटा गुटे व्यासार्ध एटा गुटे व्यासार्ध। ताहले एटा होछि कोन क एटा केंद्र रो केंद्र बिंदु हमें नाम देबा क। एटा होछि ख ग ख तापरे कोन च छ ज झ हैला। आमे 7 टी के कोन नेले 7 टी व्यासार्ध नेले 7 टी बिंदु नेले। ताहाकु आमे कोन एथि व्यास रो नाम लेखिबा एपटे व्यासार्ध रो नाम लेखिबा हैला। व्यास व्यास आमे जानी से कोन 2 टी
ଗୋଟିଏ କେନ୍ଦ୍ର ବିନ୍ଦୁ କିନ୍ତୁ ଦୁଇଟି ବ୍ୟାସାର୍ଦ୍ଧ ଯୋଉଟା ସିଧା ସେଇଟା ହଉଛି ବ୍ୟାସ। ତାହେଲେ ବ୍ୟାସ ଏବେ କୋଉଠି ହେବ? ଚେଉ ଆଉ ଖ ଗୋଟିଏ ବ୍ୟାସ ହେବ, ଏଟା ଲମ୍ବା ହେଇକି ଅଛି ହେଲା, ଏପଟେ ଏପଟେ ସିଧା ଗୋଟିଏ କେନ୍ଦ୍ର ବିନ୍ଦୁ ଅଛି। ଆଉ ଗୋଟେ କୋଉଟା ହେବ? ଯୋ ଆଉ ଗ ଗୋଟେ ହେବ ବ୍ୟାସ। ଏଠି ଆମେ ନାମ ଲେଖିବା ବ୍ୟାସର ନାମ ଖ ଆଉ ଚ। ଚ ଗୋଟେ ଏଇଟା ଗୋଟେ ବ୍ୟାସ, ଖ ଆଉ ଚ ଗୋଟେ ବ୍ୟାସ। ତାପରେ କୋଉଟା? ଗ ଆଉ ଜ ଗୋଟେ ବ୍ୟାସ, ଗ ଆଉ ଜ ଗୋଟେ ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ କେତୋଟି? ବ୍ୟାସାର୍ଦ୍ଧ କେତୋଟି ହେବ? ଦେଖ, କ ଆଉ ଖ ଗୋଟେ, କ ଆଉ ଗ ଗୋଟେ, କ ଆଉ ଘ ଗୋଟେ, କ ଆଉ ଚ ଗୋଟେ, କ ଆଉ ଚ ଗୋଟେ, କ ଆଉ ଜ ଗୋଟେ, ଚ ଆଉ ଝ ଗୋଟେ। ଏଇଟା ହଉଛି ଗୋଟିଏ ଗୋଟେ କଣ ବ୍ୟାସାର୍ଦ୍ଧ। ତାହେଲେ ଆମେ ନାମ ଲେଖିବା କ ଆଉ ଖ ଗୋଟେ ବ୍ୟାସାର୍ଦ୍ଧ, କ ଆଉ ଗ ଗୋଟେ ବ୍ୟାସାର୍ଦ୍ଧ, କ ଆଉ ଖ ଗୋଟେ ବ୍ୟାସାର୍ଦ୍ଧ, କ ଆଉ ଚ ଗୋଟେ ବ୍ୟାସାର୍ଦ୍ଧ, କ ଆଉ ଜ ଗୋଟେ ବ୍ୟାସାର୍ଦ୍ଧ, କ ଆଉ ଝ ଗୋଟେ ବ୍ୟାସାର୍ଦ୍ଧ ହେଲା। କେତୋଟି ବ୍ୟାସାର୍ଦ୍ଧ ହେଲା? ଏକ ଦୁଇ ତିନି ଚାରି ପାଞ୍ଚ ଛଅ ହେଲା। ଆଉ ଗୋଟେ କଣ? ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ। ଆଉ ଗୋଟେ କଣ? କଣ କଣ କରିନେ ଚ, ଏଇଟା ଛଅ ହେଲା, ଏଇଟା ଛଅ ଗୋଟେ ବ୍ୟାସାର୍ଦ୍ଧ, କ ଆଉ ଛ ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ଆମେ ଏଠି କେତେ? ଦୁଇଟି ବ୍ୟାସର ବ୍ୟାସ ନାମ ବାହାର କଲେ, ଆଉ କେତେ? ସାତଟି ବ୍ୟାସାର୍ଦ୍ଧ ହେଲା। ତାହେଲେ ଭଲ ଭାବରେ ବୁଝି ଯାଇଥିବ ହେଲା। ଏବେ ତୁମ ବହିକୁ ଦେଖ, କେତେ ତିନି ନମ୍ବର ପ୍ରଶ୍ନକୁ ଦେଖ। ତିନି ନମ୍ବର ପ୍ରଶ୍ନରେ କଣ କରେ ଦିଆଯାଇଛି? ଚିତ୍ର ଏକମ ବୃତ୍ତରେ ବ୍ୟାସାର୍ଦ୍ଧ କିଏ? ଆଉ ଖରେ ପ୍ରଶ୍ନ ଦିଆଯାଇଛି, ଚିତ୍ର ଦୁଇରେ ବ୍ୟାସାର୍ଦ୍ଧର ବୃତ୍ତର ବ୍ୟାସାର୍ଦ୍ଧ କିଏ? ତାହେଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବିଷୟରେ ଆଗରୁ ଜାଣିସାରିଛେ। ତାହେଲେ ଏଇଟା ହଉଛି ଏକମ ଚିତ୍ର, ଏଇଟା ହଉଛି ଏକମ ଚିତ୍ର ହେଲା, ଏଇଟା ହଉଛି ଦୁଇ ଚିତ୍ର, ଦୁଇଟି ବୃତ୍ତ ଏଠି ଅଛି ହେଲା, ଏଠି କଣ ଲାଗି ଲାଗି ଅଛି? ତାହେଲେ ପ୍ରଶ୍ନରେ ଦିଆଯାଇଛି ଏକମ ଚିତ୍ରର ବ୍ୟାସାର୍ଦ୍ଧ କିଏ? ଆମେ ଜାଣିଛେ କେନ୍ଦ୍ର ବିନ୍ଦୁର କଣ ପରିଧି ପର୍ଯ୍ୟନ୍ତ ଯୋଉଟା ଲମ୍ବ ଥାଏ ସେଇଟା ହଉଛି ବ୍ୟାସାର୍ଦ୍ଧ। ତାହେଲେ ପ୍ରଥମ ଚିତ୍ରର ବ୍ୟାସାର୍ଦ୍ଧ କିଏ? ଚ ଆଉ କୋଉଟା? ତାର ଉପରସ୍ଥ କଣ ହଉଛି? ବୃତ ହଉଛି କଣ ଏଇଠି ହେଲା, ଝ। ତାହେଲେ ପ୍ରଥମ ଚିତ୍ରର ବ୍ୟାସାର୍ଦ୍ଧ ହଉଛି ଚ ଆଉ ଝ, ହଉଛି କଣ ବ୍ୟାସାର୍ଦ୍ଧ। ଏଇଟା ହଉଛି ବ୍ୟାସାର୍ଦ୍ଧ। ତାପରେ ଖ ନମ୍ବରକୁ ଖ ନମ୍ବର ବି ଦିଆଯାଇଛି, ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ କିଏ ହେଲା? ଏଇଟା ହଉଛି କେନ୍ଦ୍ର ବିନ୍ଦୁ, ଏଇଟା ହଉଛି ଦ୍ୱିତୀୟ ଚିତ୍ରର ବୃତ୍ତ, ଏଇଟା ହଉଛି ତାର ବୃତ୍ତର ଚିତ୍ର ହେଲା। ତାହେଲେ ଛ ଆଉ ଜ ହଉଛି କଣ ବ୍ୟାସାର୍ଦ୍ଧ? ଛ ଆଉ ଜ ହଉଛି ବ୍ୟାସାର୍ଦ୍ଧ। ତାହେଲେ ଭଲ ଭାବରେ ତୁମେ ବୁଝିପାରିଲ, ତୁମେ ମାନେ ନିଜେ ନିଜେ ଖାତାରେ କରିବ ହେଲା।